Welcome to Learning Aids, where education comes alive. Explore, learn, and grow with us. ନମସ୍କାର। ଆଜି ଆମେ ଆଲୋଚନା କରିବା ବିଶ୍ୱ ମହାମାରୀ କୋଭିଡ-19 ବିଷୟରେ। ଏହା ଏକ ସଂକ୍ଷିପ୍ତ ଧାରଣା, ଯେଉଁଥିରେ ଆମେ ରୋଗର କାରଣ, ଇତିହାସ, ଉତ୍ପତ୍ତି ଏବଂ ବ୍ୟାପକତା ବିଷୟରେ ଜାଣିବା। ପ୍ରଥମେ ଜାଣିବା ରୋଗର କାରଣ ଏବଂ ସଂକ୍ରମଣ ମାଧ୍ୟମ ବିଷୟରେ। ରୋଗ ମୁଖ୍ୟତଃ ଦୁଇଟି କାରଣରୁ ହୋଇଥାଏ। ପ୍ରଥମଟି ହେଲା ପରିବେଶଜନିତ, ଯାହା ପରିବେଶ ପରିବର୍ତ୍ତନ ଯୋଗୁଁ ହୁଏ ଏବଂ ଦ୍ୱିତୀୟଟି ହେଲା ପରଜୀବୀ, ଯଥା ବୀଜାଣୁ, ଭୂତାଣୁ କିମ୍ବା କବକ ଯୋଗୁଁ ହୁଏ। ଏହି ରୋଗଗୁଡ଼ିକ ମୁଖ୍ୟତଃ ଚାରୋଟି ମାଧ୍ୟମରେ ସଂକ୍ରମିତ ହୁଏ। ସେଗୁଡ଼ିକ ହେଲା ସ୍ପର୍ଶ, ଜଳ, ବାୟୁ ଏବଂ ବାହକ ଜୀବ। ରୋଗର ବ୍ୟାପକତାକୁ ନେଇ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଏଣ୍ଡେମିକ୍ ବା ସ୍ଥାନିକ ରୋଗ, ଯାହା ଏକ ସୀମିତ ଅଞ୍ଚଳରେ କ୍ରମାଗତ ଦେଖାଯାଏ, ଯେପରିକି ମ୍ୟାଲେରିଆ। ଦ୍ୱିତୀୟଟି ହେଲା ଏପିଡେମିକ୍ ବା ମହାମାରୀ, ଯାହା ଅଳ୍ପ ସମୟରେ ବ୍ୟାପକ ଅଞ୍ଚଳକୁ ମାଡ଼ିଯାଏ, ଯେପରିକି ମିଳିମିଳା ଓ ବସନ୍ତ। ତୃତୀୟଟି ହେଲା ପାଣ୍ଡେମିକ୍ ବା ବିଶ୍ୱ ମହାମାରୀ, ଯାହା ବହୁ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ କୋଭିଡ-19, ହଇଜା ଏବଂ ଇନଫ୍ଲୁଏଞ୍ଜା। ଇତିହାସରେ କେତୋଟି ବଡ଼ ବିଶ୍ୱ ମହାମାରୀ ବିଷୟରେ ଜାଣିବା। ପ୍ରଥମେ ବସନ୍ତ ରୋଗ, ଯାହା 12,000 ବର୍ଷ ପୁରାତନ ଏକ ଭୂତାଣୁଜନିତ ରୋଗ ଥିଲା। ଏଥିରେ 30ରୁ 50 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ 1980 ମସିହାରୁ ଟୀକାକରଣ ଯୋଗୁଁ ପୃଥିବୀ ବସନ୍ତ ମୁକ୍ତ ହୋଇଛି। ଦ୍ୱିତୀୟରେ ଏଚ୍ଆଇଭି ବା ଏଡ୍ସ, ଯାହା 1980 ଦଶକରୁ ଆରମ୍ଭ ହୋଇଥିଲା। ଏଥିରେ 4 କୋଟିରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ବିଶ୍ୱରେ 3.8 କୋଟି ଆକ୍ରାନ୍ତ ଅଛନ୍ତି। ତୃତୀୟରେ ଇନଫ୍ଲୁଏଞ୍ଜା ବା ଫ୍ଲୁ। ଏହାର ବିଭିନ୍ନ ରୂପ ଅଛି, ଯଥା ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ ଓ ସ୍ୱାଇନ୍ ଫ୍ଲୁ। ଏହା H1N1 ଭୂତାଣୁର ବିଭିନ୍ନ ରୂପ। ସ୍ପାନିଶ ଓ ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଚତୁର୍ଥରେ ହଇଜା, ଯାହା ଏକ ବୀଜାଣୁଜନିତ ରୋଗ ଏବଂ ଏହାର ଉତ୍ପତ୍ତି ଭାରତରୁ ହୋଇଥିଲା। ଏଥିରେ 8 ଲକ୍ଷରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ପଞ୍ଚମରେ ପ୍ଲେଗ୍ ବା ବ୍ଲାକ୍ ଡେଥ୍। ଏହା ମୂଷା ଓ ମାଛି ଦ୍ୱାରା ବ୍ୟାପିଥାଏ। ଏଥିରେ ପ୍ରାୟ 7.5ରୁ 20 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ କଳା ମୃତ୍ୟୁ କୁହାଯାଏ। ଶେଷରେ କୋଭିଡ-19, ଯାହା 2019ରେ ଆସିଥିବା ସଦ୍ୟତମ ଶ୍ୱାସଜନିତ ମହାମାରୀ। ଏଥିରେ ବର୍ତ୍ତମାନ ସୁଦ୍ଧା 70 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ କୋଭିଡ-19ର ଉତ୍ପତ୍ତି ଓ ନାମକରଣ ବିଷୟରେ ଜାଣିବା। 2019 ଡିସେମ୍ବର ମାସରେର ଉହାନ ସହରରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲା। ଜାନୁଆରୀ 2020 ବେଳକୁ ଏହା ଥାଇଲାଣ୍ଡ, ଜାପାନ ଓ ଆମେରିକାକୁ ବ୍ୟାପିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁସନ୍ଧାନ କରି ଏହାକୁ ଅଭିନବ କରୋନା ଭୂତାଣୁ ବୋଲି ଚିହ୍ନଟ କଲେ। ଏହି ଭୂତାଣୁ କରୋନାଭିରିଡି ପରିବାରର ଅନ୍ତର୍ଭୁକ୍ତ। କରୋନା ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ମୁକୁଟ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ଏହାର ଉପରିଭାଗ ଅନେକ କଣ୍ଟା ଦ୍ୱାରା ସଜେଇ ହେଲା ପରି ଲାଗେ, ଯାହା ମୁକୁଟ ପରି ଦେଖାଯାଏ। ଇତିହାସ ଦେଖିଲେ 1965 ମସିହାରେ ପ୍ରଥମେ ମାନବ କରୋନା ଭୂତାଣୁର ନାମକରଣ ହୋଇଥିଲା। ବର୍ତ୍ତମାନର ଭୂତାଣୁକୁ ପ୍ରଥମେ ଅସ୍ଥାୟୀ ଭାବେ ଏନ୍ ସାରସ୍କୋଭ୍ 2 ନାମ ଦିଆଯାଇଥିଲା। ପରେ 11 ଫେବୃଆରୀ 2020ରେ ଆନୁଷ୍ଠାନିକ ଭାବେ ଏହାର ନାମ କୋଭିଡ-19 ରଖାଗଲା ଏବଂ 11 ମାର୍ଚ୍ଚ 2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କଲେ। ଏହି ଭୂତାଣୁର ବିବର୍ତ୍ତନ ଇତିହାସ ଦେଖିଲେ ଜଣାପଡ଼େ ଯେ 2002 ମସିହାରେ ଦେଖାଦେଇଥିବା ସାରସ ବାଦୁଡ଼ିରୁ ସିଭେଟ୍ ଜୀବ ଦେଇ ମଣିଷକୁ ଆସିଥିଲା। ସେହିପରି 2012 ମସିହାରେ ସାଉଦି ଆରବରେ ଦେଖାଦେଇଥିବା ମର୍ସ ବାଦୁଡ଼ିରୁ ଓଟ ଦେଇ ମଣିଷକୁ ବ୍ୟାପିଥିଲା। ଏହି ଦୁଇଟିର ସଂକ୍ରମଣ କ୍ଷମତା କମ୍ ଥିଲା। କିନ୍ତୁ 2019ରେ ଆସିଥିବା ସାରସ୍କୋଭ୍ 2 ବା କୋଭିଡ-19 ପ୍ରାକୃତିକ ପରିବେଶରେ ବିବର୍ତ୍ତିତ ହୋଇ ବାଦୁଡ଼ି ଓ ପାଙ୍ଗୋଲିନ୍ ମାଧ୍ୟମରେ ମଣିଷ ଶରୀରକୁ ଆସିଥିବାର ବିଶେଷଜ୍ଞମାନେ ମତ ଦିଅନ୍ତି। କୋଭିଡ-19 ଏତେ ଦ୍ରୁତ ଗତିରେ ବ୍ୟାପିବାର ମୁଖ୍ୟ କାରଣ ହେଲା ଲକ୍ଷଣବିହୀନ ବାହକ। ଅନେକ ଲୋକ ଅଜାଣତରେ ସଂକ୍ରମିତ ହୋଇ ଅନ୍ୟମାନଙ୍କୁ ରୋଗ ବାଣ୍ଟିଲେ। ଏହାର ରୋଗସୁପ୍ତି ଅବଧି ବା ଇନକ୍ୟୁବେସନ୍ ପିରିୟଡ୍ ହେଉଛି 1ରୁ 14 ଦିନ। ପ୍ରଥମ 2 ମାସ ଏହା ଅଜାଣତରେ ବ୍ୟାପିଥିଲା ଏବଂ ପରେ ବିଭିନ୍ନ ଲହରରେ ଅଜସ୍ର ପ୍ରାଣହାନି ଘଟାଇ 221ରୁ ଅଧିକ ଦେଶକୁ ବ୍ୟାପିଗଲା।